ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଆପଣମାନେ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆନାଦର ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ମୁଁ ଭ୍ଲଗ୍ ମୋର କଥା ଆଜି କିଛି କହିବି। ଆଜି କୌଣସି ପ୍ରକାର ଭିଡ଼ିଓ ସେମିତି ଏଥିରେ ଦେଖାଉନି। ତ ମୁଁ କହିବାକୁ ଚାହେଁ ଯେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଟାର ନାଁ ହେଉଛି ଲର୍ନ ୱିଥ୍ ରୋଜା, ଯେଉଁଟାକି ଏଜୁକେସନ୍ ବେସ୍ଡ ଚ୍ୟାନେଲ୍। ତ ଆଉ ଫେସବୁକ୍ ଗ୍ରୁପ୍, ତ ସେଇଟା ବି ମୋ ନାଁରେ ହିଁ ଅଛି। ଆପଣମାନେ ତାକୁ ଫଲୋ କରିପାରନ୍ତି। ଟ୍ୱିଟର ପେଜ୍କୁ ଯାଇପାରନ୍ତି, ତା ବି ମୋରି ନାଁରେ ହିଁ ଅଛି, @withRoja। ଏବଂ ଆଜି ମୁଁ ଏମିତି ମୋର ଏମିତି କିଛି ପୁଅର ବଦମାସି କଥା କହିବି। ତ 2011 ଜୁନ୍ 29ରେ ମୋର ମ୍ୟାରେଜ୍ ହେଇଥିଲା। ସେଠି ମୁଁ 4 ମାସ କୋଚିଂ ନେବା ଭିତରେ ମୋର ବଡ଼ ପୁଅ କନସିଭ୍ କରିଥିଲା। ତ ତାପରେ ମୁଁ ପାଠ କଣ୍ଟିନ୍ୟୁ କରିପାରିନଥିଲି। ମୋ ଦେହ ସିଭିୟର ଖରାପ ହେଇଯାଇଥିଲା। ସେଇଠୁ ମୋତେ ମଝିରୁ ଛାଡ଼ିବାକୁ ପଡ଼ିଥିଲା। ତ ତାପରେ ମୋତେ ଆଉ ସୁଯୋଗ ମିଳିନି ପଢ଼ିବା ପାଇଁ। ତାପରେ ମୋ ଛୁଆ ପାଇଁ ହିଁ ରହିଲି, କାରଣ ତା ଦେହ ବହୁତ ଖରାପ ଥିଲା, ବହୁତ ଦୁର୍ବଳ ଥିଲା ସିଏ। କିନ୍ତୁ ଦୁଷ୍ଟାମିରେ ନମ୍ବର ୱାନ୍ ଉସ୍ତାଦ। 3 ମାସ ଏମିତି କାନ୍ଦିଛି ସିଏ, ସିଭିୟର କାନ୍ଦ, ମାନେ ଏକ୍ସପେକ୍ଟ କରିପାରିବେନି ଯେ ସେ କୋଉ ଭଳି କାନ୍ଦୁଥିଲା। ପ୍ରବଳ କାନ୍ଦ, ସକାଳ ଠାରୁ ରାତି ପର୍ଯ୍ୟନ୍ତ ମୁଁ ବସିଥାଏ ସେମିତି ଧରିକି। ଆଜି ତାକୁ 10 ବର୍ଷ ହେଇଗଲାଣି, ତଥାପି ମଧ୍ୟ ତାର ଖାଇବା ନାହିଁ, ସେ ନିଜେ ଖାଉନି। ତ ମୋ ପାଇଁ ଏଇଟା ଭାରି ହେଡ଼େକ୍ ଥିଲା। ସେଥିପାଇଁ ମୋର କ୍ୟାରିୟରକୁ ବି ମୋତେ ଷ୍ଟପ୍ କରିବାକୁ ପଡ଼ିଲା। ଦେନ୍ ମୁଁ ଯେତେବେଳେ ଗଲି, ମୋ ହଜବେଣ୍ଡ ଚାକିରି କରିଛନ୍ତି, ତ ସେଠିକି ଗଲି ମୁଁ 2014ରେ। 2014 ମସିହାରେ ମୁଁ ଗଲା ପରେ ସେଠି କବାଟ ଗୁଡ଼ିକ ପଡ଼ୁନଥିଲା, ମାନେ ଖାପରେ ପଡ଼ୁନଥିଲା, ଲକ୍ କରି ହେଉନଥିଲା। ଗୋଟେ ହାର୍ଡ଼ଲି ଏମିତି ପଡ଼ୁଥିଲା। ବାଥରୁମ୍ର ଲକ୍ ବାହାରେ ଥିଲା, ପାଖରେ ତଳକୁ ଥିଲା। ତ ଏଠୁ ଟିଭି, ଯେଉଁ ୱାଲ୍ ଟିଭି ନିଆହେଲା, ସେଇଟାକୁ ବି ପାଖରେ ଲଗେଇ ଦିଆଗଲା। ମୁଁ ହଜବେଣ୍ଡକୁ ତ କିଛି କହି ହିଁ ପାରେ ନା। ସିଏ ଲଗେଇଦେଲେ। ତ ମୋ ଛୁଆ କ'ଣ କଲା? ତାକୁ ବାଡ଼େଇ ଦେଲା, ଚାମଚ ଟିକେ ମାରିଦେଲା। ତା ଫଳରେ ସେଟା ମଧ୍ୟ ଆଉ ମାନେ ଲିକ୍ୱିଡ ପାସ୍ କଲାନି ବା କିଛି ପ୍ରୋବ୍ଲେମ୍ ହେଲା। ତ 5 ମାସ ପର୍ଯ୍ୟନ୍ତ ଟିଭି ବି ଚାଲିଲାନି, ନା ମୋବାଇଲ ନା ଟିଭି ମେଣ୍ଟର ସୁବିଧା ନାହିଁ। ତିନୋଟି ଫ୍ୟାମିଲିକୁ ଆମକୁ ମିଳିଥିଲା କ୍ୱାର୍ଟର। ତ ଜଣଙ୍କର ଛୁଆ, ମୋ ଉପରେ ଯିଏ ଥିଲେ ବିଲ୍ଡିଂ ଉପରେ, ତାଙ୍କର ତ କିଛି ଛୁଆ ପିଲା ନଥିଲେ। ତ ସାମ୍ନାରେ ଜଣେ ଥିଲେ। ସେଠି A1, A2, A3, A4, ଏଇ ଟାଇପ୍ର କ୍ୱାର୍ଟର ନମ୍ବର ସବୁ ଥିଲା। ତ ମୋ ଛୁଆ କ'ଣ କରେ? ସାମ୍ନା ଘରକୁ ବାରମ୍ବାର ପଳେଇଯାଏ। ତ ସେ ସ୍ତ୍ରୀ ଲୋକ ଠିକ୍ ଠାକ୍ ନୁହନ୍ତି, ତ ସିଏ ପସନ୍ଦ କରନ୍ତିନି କିଏ ଗଲେ ତାଙ୍କ ଘରକୁ। ମୋର ହେଡ଼େକ୍ ପୁରା ହେଇଗଲା। ମୋ ଛୁଆର ବଦମାସି ଫୁଲ୍ ପୁରା ପ୍ରୁଫ୍ ମାଇଣ୍ଡ, ସେ ପୁରା ଫିକ୍ସ କରି ରଖିଥାଏ। ବାସନ ମାଜିଲା ବେଳକୁ ସେ ବାସନକୁ ଗଡ଼େଇ ଦେବ, ଢାଇଆ କରିକି ସବୁ ଜିନିଷ ବାଡ଼େଇକି ଭାଙ୍ଗିବ। ତାପରେ ରୋଷେଇ ପରିବା କାଟିଲା ବେଳେ ସେ ଡେକ୍ଚି ସହ ଗୋଟେ ଗୋଇଠା ମାରିବ, ସେ ସବୁ ଉଡ଼ିକି ପଳେଇ ଯାଇଥିବ। ଅଟାରେ ସେ ମୁରୁଜ ମିଶେଇବ, ଚାଉଳରେ ସେ ବାଲି ମିଶେଇ ଦେଇଥିବ। ଚପଲ ଜୋତା ସବୁ ସେ ତାର ଗୁଗୁ ଲଗେଇକିରି କୁକୁରମାନଙ୍କ ପାଖକୁ ଫୋପାଡ଼ି ଦେଇଥିବ। ଡବା ଭିତରେ ମିକ୍ସଚର ଥିବ, ମିକ୍ସଚର ଭିତରେ ପାଣି ଭର୍ତ୍ତି କରିଦେଇଥିବ। ସିଏ ପୁରା ଜାଣି ହିଁ ହବନି ଯେ ମିକ୍ସଚର ଡବା ଭିତରେ ପାଣି ପଶିଛି। ସେ ପୁରା ଗୋଟେ ବିଣ୍ଡଳା ହେଇକି ଥିବ। ତା ବାଦ 15 ଦିନକୁ ଥରେ ତାକୁ ଜ୍ୱର, ଝାଡ଼ା, ବାନ୍ତି ପ୍ରବଳ। ସେଠି ତାପରେ ସବୁ ପ୍ରକାର ଜୀବ ଥିଲେ। ମୁନିଗୁଡ଼ା ରାମକୃଷ୍ଣ ମିଶନରେ ସେଠି ଗଲା ପରେ ମୋ ଛୁଆ, ମାନେ ସେଠି କୋଉ ପ୍ରକାର ଜୀବ ନାହାନ୍ତି କହିବାକୁ ଗଲେ। ନୂଆ ଯେତେବେଳେ ମୁଁ ଗଲି, ମୋର ଏକ୍ସପିରିଏନ୍ସ ଭୟାନକ ଥିଲା। ଝରକାରେ ଏମିତି, ସେଠି କାଚ ଝରକା, ତ ସ୍କ୍ରିନ୍ ପଡ଼ିଥିଲା। ସ୍କ୍ରିନ୍ ପଡ଼ିଲା ବେଳେ ସେଠି ମାନେ ଗୋଟେ ବିଛା ଥିଲା, ଏତେ ବଡ଼ ବିଛା, ମୁଁ ମୋ ଜୀବନରେ ଏମିତି ବିଛା, ଏମିତି ମୂଷା ଦେଖିନଥିଲି। ତା ବାଦ ସବୁ ପ୍ରକାରର କୀଟ ପତଙ୍ଗ ଘର ଭିତରେ, କଙ୍କଡ଼ା ବିଛା, ବାଥରୁମର ନଳା ପାଇପ୍ ଦେଇକିରି ସ୍ନେକ୍ ସବୁ ଭିତରକୁ ପଶି ଆସନ୍ତି। ତ ମୋ ସେଥିରେ ମୋ ପୁଅର ଦୁଷ୍ଟାମି ପୁରା ନମ୍ବର ୱାନ୍। ସେ କ'ଣ କରିଥିବ ନା, ତା ବାବା ଠିକ୍ ଖାଇ ବସିଲେ ସେ ଆସିକି କ'ଣ କରିବ? ତାଙ୍କରି ବେଲାରେ ଶୁଶୁ କରିବ। ଖାଇବା ବେଲାରେ, ସେ ରୁଟି ଖାଇଲା ବେଳେ ସେଇଥିରେ ଆସିକି ସେ ଶୁଶୁ କରିବ। କେତେ ସୁନ୍ଦର ଭାବରେ ମଶାରୀ ଦେଇକି ସବୁ ସେଟ୍ ସାଟ୍ ହେଇଯାଇଥିବ, ଟିକେ ବି ସାଉଣ୍ଡ ହବନି, ଆସିକି ଶୁଶୁ କରିଦେଇ ପଳେଇ ଯାଇଥିବ। ମୋବାଇଲ ଖୋଳ ଖୋଲିଦେବ, ସେଥିରେ ଶୁଶୁ କରିଦେବ, ଗୋଡ଼େଇ ଦେଇଥିବ। ଯାହା ଥିବ ଘରେ ସବୁ ବାଡ଼େଇକି ଭାଙ୍ଗିବ। ମତେ ବାଥରୁମ୍ ଆଗରେ ଲକ୍ କରିଦେଇଥିବ। ମୁଁ ବାଡ଼ଉଥିବି କବାଟ, ସେ ଶୁଣିବନି। ମୋ କ୍ରିମ୍ ପାଉଡର କଳା ସବୁ କାନ୍ଥରେ ଲେଖା ହବ, ଏ ବି ସି ଡି, ଅ ଆ। ତେଣୁ ଯାହାକୁ ଦେଖିବ ଟେକା ମାରିକି ପୁରା ଫଟେଇ ଦେଇଥିବ। ସିଏ ସ୍କୁଲ ତାକୁ 2 ବର୍ଷ 4 ମାସରୁ ସେ ଶ୍ଲୋକ ହେରିକା ସବୁ ବୋଲିକି ପୁରା ପ୍ରମ୍ପ୍ଟ ହେଇଯାଇଥିଲା। ତାକୁ ନେଇକି ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କଲି, କାରଣ ତାକୁ ଟାଇମ୍ ପାସ୍ ଦରକାର। କୌଣସି ପ୍ରକାରର ଏଣ୍ଟରଟେନମେଣ୍ଟର ସୁବିଧା ନଥିଲା। ତ ତାକୁ ସ୍କୁଲ ଛାଡ଼ିଲି। 2 ବର୍ଷ 4 ମାସରୁ ସେ ସ୍କୁଲ ଗଲା। ସେଠି ସିଚୁଏସନ୍ ଜମା ବି ଭଲ ନଥିଲା, ମୋ ସିଚୁଏସନ୍ ଭଲ ନଥିଲା, ସରାଉଣ୍ଡିଂ ଭଲ ନଥିଲା, ତ ଛୁଆର ସ୍ୱାସ୍ଥ୍ୟ ବି ଭଲ ନଥିଲା। ସେଠି ସ୍କୁଲ ଛାଡ଼ିଲା ପରେ ମୋ ପୁଅ ସେଠି ଯାଇକିରି, ମୁଁ କହିଲି କିଛି ପାଠ ପଢ଼ିବା ଦରକାର ନାହିଁ, ସେଠି ବସୁ, ଆଟଲିଷ୍ଟ ତାର 11ଟା 11:30 ପର୍ଯ୍ୟନ୍ତ ତାର ଟାଇମ୍ ପାସ୍ ହଉ। ମୁଁ 10ଟା 20 ସୁଦ୍ଧା, 10ଟା 35 40 ସୁଦ୍ଧା ରୋଷେଇ ସାରିକି 10ଟା 40ରେ ମୁଁ ଘରୁ ବାହାରିବି। ଯାଇକିରି ଚାଲି ଚାଲି ମୁଁ ଯାଏ। ମେ ବି 1.5 କିଲୋମିଟରରୁ 2.5 କିଲୋମିଟର ମେ ବି ସେଇ ହାଟମୁନିଗୁଡ଼ା ସେଠୁ। ତ ଚାଲି ଚାଲି ଯିବି, ଯାଇକିରି ସ୍ପିଡ଼ରେ ଚାଲିକି ଯାଏ, କାହିଁକିନା ସେଠୁ କାଳେ ଛୁଆକୁ ଛାଡ଼ିଦେବେ ସ୍କୁଲରୁ, ସେ ଚାଲିକି ଆସିବାକୁ ପଡ଼ିବ, କାରଣ ଗାଡ଼ିର ସୁବିଧା ସେତେ ନଥାଏ। ତ ମୁଁ ଚାଲିକି ଗଲାବେଳକୁ ସେଠି ଯାଇ ତାକୁ ଆଣିଲା ବେଳକୁ ସେ ସେଠି କମ୍ପ୍ଲେନ୍ ଡେଲି ତାର ସବୁଦିନ ଯାହା ହେଲେ ହଜିବ। କମ୍ପାସରେ କିଛି ବି ନଥାଏ, ଟିଫିନ୍ ସେ ଖାଏ ନା, କୁକୁରକୁ ଖାଇବାକୁ ଦେଇଥିବ, ପାଣି ବୋତଲ ଭିତରେ ଭର୍ତ୍ତି କରିଦେଇଥିବ, ବିସ୍କୁଟ ସବୁ। ତେଣୁ ଦୁଷ୍ଟାମିର ଶେଷ ସୀମା ତାର। ସେ ଗଲାବେଳକୁ ସବୁ ବଡ଼ ବାଡ଼ି ନେଇକିରି, ଟିଚରଙ୍କ ବାଡ଼ି ନେଇକି ସେ ସବୁ ବଡ଼ ପିଲାମାନଙ୍କ କ୍ଲାସରେ ଯାଇକି ସେମାନଙ୍କୁ ବାଡ଼େଇବ। ଚା କପ୍ ଯଦି ଟିଚର ଗାଳି କଲେ, ଚା କପ୍ ତାଙ୍କରି ଉପରେ ଢାଳି ଦେଇଥିବ। ତେଣୁ ବଦମାସିର ଗୋଟେ ପୁଡ଼ିଆ। ତେଣୁ ଏଇଭଳି ଭାବରେ ମୋ ପୁଅର ବଦମାସିକୁ ଟଲରେଟ୍ କରିବା, ସେ ନିଜେ ନିଜର ମୁଣ୍ଡଟାକୁ କାଟି ଦେଇଛି। ସେ ପାଣି ବୋତଲ ଧରିଛି, ଏଠି ଗୋଟେ ତାର ଚିହ୍ନ ହେଇଛି, ସେଇଟାକୁ ପିଟି ଦେଇଛି, ସେଇଟା ରକ୍ତ ଧାର ଧାର ଆଡ଼େ ବହୁଛି। ତାର ରିଆକ୍ସନ୍ ହିଁ ନାହିଁ ଯେ ହଁ, କଟି ଯାଇଛି, ଫାଟି ଯାଇଛି, ଆଙ୍ଗୁଠିଟା ଭାଙ୍ଗି ଯାଇଛି, ତାର କିଛି ଯାଏ ଆସେ ନାହିଁ। ତେଣୁ ଏଇଭଳିଆ ଛୁଆ, ତ ତାକୁ ସମ୍ଭାଳିବା ତାକୁ, ବଟ୍ ତା ପାଇଁ ଯେମିତିକି ମୋତେ ଯେତେବେଳେ ଓଜେଏସ୍ କୋଚିଂ ନେଉଥିଲି, ମୋତେ ପଚାରିଲେ ଟିଚର ଯେ ତମେ ମା ମାନେ ଟିକେ ଅପେକ୍ଷା କରିଥାନ୍ତ। ମୋତେ ଏତେ ନଲେଜ ନଥିଲା, କାରଣ ମୁଁ 2016 ମସିହା ପର୍ଯ୍ୟନ୍ତ ମୋବାଇଲ ଧରିନଥିଲି। ତେଣୁ ମୋବାଇଲ କ'ଣ ମୁଁ ଜାଣିନଥିଲି, ମାନେ ସ୍କ୍ରିନ୍ ଟଚ୍ ମୋବାଇଲ ସେଇଟା ଜାଣିନଥିଲି। ତ ମୋ ପାଇଁ ସବୁ ନୂଆ ଥିଲା। ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ମୋ ପାଇଁ ଅନ୍ୟମାନେ ଖୋଲି ବା ମୁଁ ଚେଷ୍ଟା କରିଛି ଖୋଲିବା ପାଇଁ, ଭାରି ଭୟରେ ଖୋଲିଛି ସୋସିଆଲ ମିଡ଼ିଆ। ଧୀରେ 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 ଚାହିଁଲି ଯେ ହଁ, କ୍ୟାରିୟର କରିବା ଏଇଥିରେ ବା ୟାକୁ ଏଇ ଫିଲ୍ଡରେ କାମ କରିବି। ତ ଏଇଭଳି ଭାବରେ ଷ୍ଟେପ୍ ନେଇଥିଲି। ମୋ ଛୁଆକୁ ସେଠୁ ଏତେ ପ୍ରୋବ୍ଲେମ୍ ଫେସ୍ କଲି, ତ ସେଠୁ ତାକୁ ନେଇ ଆସିଲି। ତାକୁ ପ୍ରଥମେ ଯେତେବେଳେ ସ୍କୁଲ ଛାଡ଼ିଲି, ସେତେବେଳେ ମୁଁ ମାନେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ମୁଁ ତାକୁ ସକାଳ 6:30ରୁ, ସେ ଛୁଆ 2 ବର୍ଷ 4 ମାସରେ ଉଠି ଗାଧେଇ ପାଧେଇ, ସେଠି ତିଳକ ଲଗେଇକିରି, ସେ ପୁରା ଡ୍ରେସଅପ୍ ହେଇକିରି ଟ୍ୟୁସନ୍, ସରି, ସ୍କୁଲ ଯାଏ। ଟିଫିନ୍ ନେଇକି ଯାଇଥିବ, ସେଠି ବସିକିରି ତାର ସେ ସବୁ ପକାପକି ଫିଙ୍ଗା ଫିଙ୍ଗି କରିଦେବ। ଘରେ ମୁଁ ତାକୁ ଖୁଆଇ ଦେଇ ଛାଡ଼ି ଦେଇଥାଏ ଟିଫିନ୍। ତ ଏମିତି ଦିନେ, 2 ଦିନ, 3 ଦିନ ଗଲା ପରେ ଯେତେବେଳେ ସବୁଦିନ ରାତିରେ ସେ ଗୋଡ଼ ବାଡ଼ାଏ, କାନ୍ଦେ, ତ ମୁଁ ତା ଗୋଡ଼ ଚିପି ଦିଏ, ତେଲ ଲଗେଇ ଦିଏ, ଏଭଳି ଭାବରେ ତାକୁ କରେ। ତ ଗୋଟେ ଦିନ ତାକୁ ସକାଳୁ ଖାଇବାକୁ ଦେଇନି, ଛାଡ଼ି ଦେଇଛି। ଟିଫିନ୍ ସେମିଆ କରିକି ଦେଇଛି, କିନ୍ତୁ ଖାଇବାକୁ ଦେଇନି। ଝାଡ଼ା ଫାଡ଼ା ଯାଇଛି, ସବୁ ଗାଧୁଆ ପାଧୁଆ କରିକି ଯାଇଛି। ତା ବାବା କିଛି ଶୁଣନ୍ତିନି, ଶୀତ ଫିତ ଖରା କିଛି ଶୁଣନ୍ତିନି, ଜ୍ୱର ହେଉଛି କିଛି ନାହିଁ, ବାସ୍ ଗାଧୁଆ ହେବ ମାନେ ଗାଧୁଆ ହେବ। ତ ତାକୁ ନେଇକି ସେ ଛାଡ଼ି ଦେଇଛନ୍ତି। ତାପରେ ଯେତେବେଳେ ମୋତେ 8:30ରେ ମନେ ପଡ଼ିଲା ଛୁଆ ଖାଇନି, ତ ମୋତେ ପୁରା ଟେନସନ୍ ହେଇଗଲା। ଛୁଆ ଖାଇନି, ସେ ତ ଖାଇ ଜାଣିନି। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଟିଫିନରେ ଛତୁଆ, ଅମୁଲ ସବୁ ସେଟ୍ କରିକି, ପାଣି ବୋତଲ, ତାର ବାବାଙ୍କୁ ଫୋନ୍ କଲି ଯେ ମୋତେ ଟିକେ ନେଇକି ଛାଡ଼ିଦେଲେ ହୁଅନ୍ତା, ପିଲାଟା ଖାଇନି। ତ ମୁଁ ତାଙ୍କ ସ୍କୁଲ ପର୍ଯ୍ୟନ୍ତ ଚାଲି ଚାଲି ଗଲି। କ୍ୱାର୍ଟରଠୁ ସ୍କୁଲ ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ବା ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗେ ଯଦି ସ୍ପିଡ଼ରେ ଯିବ। ତ ଯାଇକିରି ସେଠୁ ମୋତେ, ମୁଁ କହିଲି ମୋତେ ଖାଲି ଛାଡ଼ିଦିଅ, ମୁଁ ଆସିଲା ବେଳକୁ ଚାଲିକି ପଳେଇ ଆସିବି। ତ ମୋତେ ସେ ନେଇକି ଛାଡ଼ି ଦେଇଥିଲେ। ମୁଁ ଗଲାବେଳକୁ ମୋ ପୁଅ, ପିଲାମାନେ ଏପଟ ଚାହିଁକି ବସିଛନ୍ତି, ମୋ ପୁଅ ଏପଟକୁ ଚାହିଁକି ବସିଛି। ଟିଚରଙ୍କ ପଟେ ସେ ବସିଛି, ଗୋଡ଼ ପାଖରେ ଦି ଗୋଡ଼ ଖୋଲା କରିଦେଇକି ଟିଫିନ୍ ଖାଉଛି ବସି ସେମିଆ। ଏନିୱେଜ୍ ତାକୁ ଖୁଆଇଲି। ତାପରେ ଯେତେବେଳେ ମୁଁ ଚାଲିକି ଆସିଲି ଏତେ ବାଟ, ମୋ ଗୋଡ଼ ପୁରା ବିନ୍ଧା ହେଇଗଲା। ଆସିଲା ପରେ ମୁଁ ବି ରାତିରେ ଶୋଇପାରିଲିନି। ତ ଭାବିଲି ଯେ ମୋ ଛୁଆ କେମିତି ଯାଉଥିଲା, ଆସୁଥିଲା। ତାକୁ ଗେଟ୍ ପର୍ଯ୍ୟନ୍ତ ସେ ଯିଏ ପିଲାଟି ଥିଲା, ଝିଅଟିଏ ସେଠି କାମ କରୁଥିଲା ସ୍କୁଲରେ, ସିଏ ଆଣିକି ତାକୁ ଅଧା ବାଟ ଛାଡ଼େ, ଅଧା ବାଟ ଚଲାଏ। ତ ଏଡ଼େ କୁନି ପିଲାଟିଏ ମୋର ଜୋତା ପିନ୍ଧିଥାଏ, ଜୋତାର ଗୋଇଠି ପାଖ ପୁରା ମାନେ ଛିଡ଼ି ଯାଇଥାଏ। ତ ବହୁତ କଷ୍ଟ ଲାଗେ ଯେ କାହିଁକି ସେ କାନ୍ଦୁଛି, କ'ଣ ପାଇଁ, କାହିଁକି ଗୋଡ଼ ବାଡ଼ଉଛି। ତ ସେଦିନ ମୁଁ ଫିଲ୍ କରିଥିଲି ଆକ୍ଚୁଆଲି ମୋ ପୁଅ କାହିଁକି ଗୋଡ଼ ବାଡ଼ଉଥିଲା। ତ ତାକୁ ମୁଁ ତାପରେ ମୁଁ ଠିକ୍ କରିଥିଲି ତା ପରଦିନଠୁ ଯେ ଯେହେତୁ ଗାଡ଼ି ସେଠୁ ଆଭେଲେବୁଲ୍ ନାହିଁ ବା ପଇସା ଖର୍ଚ୍ଚ କରିକି ଆମ ଛୁଆକୁ କାହିଁ, ତା ବାବାଙ୍କୁ ମୁଁ କହିଥିଲି ଯେ ଏମିତି କେମିତି ସେ ଆସୁଛି। ସେ କହିଲେ, ସେ ଝିଅ ବୁଝୁଛି, ସେ ତାର ଆଣୁନଥିବ। ତ ମୁଁ ତାକୁ ତା ପରଦିନଠୁ ଠିକ୍ କଲି ଯେ 10ଟା 45, 40 ଭିତରେ ମୁଁ ରୋଷେଇ ସବୁ ସାରିଦେବି ଏବଂ ଛୁଆକୁ ନିଜେ ଯିବି ଚାଲିକି। ଯେହେତୁ ଗାଡ଼ି ମିଳେନି ଗଲାବେଳେ, ତ ମୁଁ ଚାଲିକି ଯାଏ, ଛୁଆକୁ ବସ୍ରେ ନେଇକି ଆସେ, ଭିଲେଜରରେ ନେଇକି ଆସେ, କାରଣ ଆସିଲା ବେଳେ ଗୋଟେ ଗୋଟେ ଗାଡ଼ି ମିଳିଥାଏ। ତ ଏଇଭଳି ଭାବରେ କରିଥିଲି। ଏମିତି ବି ଗୋଟେ ଦିନ ଦେଖିଲା ବେଳକୁ ସେ ଛୁଆ ଟିକିଏ ମୋର ଡେରି ହେଇଯାଇଛି, ସେମାନେ ଛାଡ଼ି ଦେଇଛନ୍ତି ଟିଚର ସ୍କୁଲରୁ। ତ ଛୁଆ ଚାଲି ଚାଲି ଆସୁଛି, ତା ଦେହରେ ପୁରା ଜ୍ୱର। ଇଭିନ୍ ତାର ବାବା କ'ଣ କରନ୍ତି, ମାନେ ଅକ୍ଟୋବର ମାସ ଛୁଟିରେ ମନେକର ଗାଁକୁ ଆସିବାର ଥାଏ, ତ ତାକୁ ଜ୍ୱର, ଝାଡ଼ା, ବାନ୍ତି କେବେ ବି ବନ୍ଦ ହୁଏନି। ଜ୍ୱର ଥିଲେ ମଧ୍ୟ କୃତମଗଡ଼ ସେଠି ଥଣ୍ଡା, ଏତେ ପ୍ରବଳ ଥଣ୍ଡା, ସେଥିରେ ମଧ୍ୟ ତା ବାବା ସେ କ'ଣ କରନ୍ତି ନା ଟିକେଟ୍ କରିଦେଇଥାନ୍ତି ଗାଁକୁ ଆସିବାକୁ। ତ ଛୁଆକୁ ବେଡ଼ସିଟ୍ ମାନେ ଘୋଡ଼େଇକିରି ତାକୁ ଅତି କଷ୍ଟରେ ରାତି ସାରା ଧରିକି ବସିକି ଆସିବା ମୋ ପାଇଁ ଭାରି କଷ୍ଟ ହୁଏ। ଏଇଠୁ ଯେତେବେଳେ ମୁଁ ଯାଏ ମଧ୍ୟ, ମୁଁ ତା ଭିତରେ ଏମ୍ ଏ ଆଡ଼ମିସନ୍ କଲି ଏଠୁ ଯିବା ପୂର୍ବରୁ 2014 ମସିହାରେ। ତ ଏଠୁ ଗଲାବେଳକୁ ମଧ୍ୟ ମାନେ ଏକା ଯେତେବେଳେ ପରୀକ୍ଷା ଗୋଟେ ଥର ଏକ୍ଜାମ୍ ଦେବା ପାଇଁ ଆସିଛି, ତ ତାପରେ ଗଲାବେଳକୁ ମୋତେ ବି ବହୁତ ଥର ହେଡ଼େକ୍ ହେଇଛି, ବହୁତ ହେଡ଼େକ୍ ହେଇଛି। କାରଣ ଛୁଆକୁ ଧରି ଧରିକି ବସିକି ଯିବା, ଉପରେ ଥୋଇକିରି ଏତେ ବାଟ, 300 350 କିଲୋମିଟର, ବହୁତ କଷ୍ଟ ହେଇଥାଏ। ତ ଏଇଭଳି ଭାବରେ ଛୁଆର ଦେହ ଖରାପ, ଡକ୍ଟରଙ୍କର ଆଭେଲେବିଲିଟି ନାହିଁ। ମୁନିଗୁଡ଼ାରେ ଗୋଟିଏ ମାତ୍ର ମେଡ଼ିସିନ ଷ୍ଟୋର୍, ତା ପାଖରେ ଗୋଟେ କ୍ଲିନିକ୍ ଟାଇପ୍ର ଥାଏ। ସେଠି ସେ ଦୁଇଟା ଇଞ୍ଜେକ୍ସନ୍ ଫୋଡ଼ନ୍ତି, କ'ଣ ଦିଅନ୍ତି କ'ଣ ନାହିଁ ମୁଁ କିଛି ବୁଝିପାରେନି। ମୁଁ ଏଠୁ ମେଡ଼ିସିନ ନେଇକି ଯାଇଥାଏ ମୋ ଗାଁରୁ, ଏଠୁ ସବୁ ରାସନ ପତ୍ର ସବୁ କିଛି ନେଇକି ଯାଇଥାଏ। ସେଠି ମଧ୍ୟ ବହୁତ ପରିଶ୍ରମ କରିକି, ଗଛ ପତ୍ର ଲଗାଲଗି କରିକି ମଧ୍ୟ ମୁଁ ଚେଷ୍ଟା କରିଥିଲି ଯେ ଏଠୁ ରାସନ ଯଦି ଆଡ଼ଜଷ୍ଟ ହେଇଗଲା, ସେଠୁ ଗଛପତ୍ର ଲଗେଇକି ସେଟ୍ କରିଦେବି, ତ ମୋତେ ମାନେ କାହାକୁ ବର୍ଡ଼ନ୍ ହେବନି। କାରଣ ବାହାଘରର 3 ବର୍ଷ ପରେ ଯେହେତୁ କ୍ୱାର୍ଟର ମୁଁ ଯାଇଥିଲି ସେଠିକି, ତ ମୁଁ ଚାହୁଁଥିଲି ସବୁ କିଛି ଯେମିତି ମୁଁ ମ୍ୟାନେଜ୍ କରିକି ଚଲାଏ, ମୋ ଛୁଆକୁ ଯେମିତି ଗୋଟେ ବେଟର୍ ଏଜୁକେସନ୍ ମିଳୁ। ଯଦି ଆଉ ଗୋଟେ ଛୁଆ ବି ମୁଁ କରିବାକୁ ଚାହିଁଥିଲି, ଏଠି ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା ଶାଶୁଘରେ। ସେଗୁଡ଼ାକ ମାନେ ଅତିଶୟ କଷ୍ଟଦାୟକ ଜିନିଷ ସବୁ ଥିଲା। ତ ତାକୁ ଯେତେବେଳେ ସେଠିକି ଯାଇଥିଲି, ମୁଁ ଭାବିଥିଲି ଯେ ନାଇଁ, ମୁଁ ଆଉ ଗୋଟେ ଛୁଆ କନସିଭ୍ ଯଦି ବି କରେ ଆଗକୁ, ତାହେଲେ ମୋ ଛୁଆକୁ ଗୋଟେ ବେଟର୍ ଏଜୁକେସନ୍, ବେଟର୍ ଗୋଟେ ପରିବେଶ, ଭଲ ଫୁଡ଼୍, ସବୁ କିଛି ମୁଁ ତାକୁ ପ୍ରୋଭାଇଡ଼ କରିପାରିବି। କିନ୍ତୁ ମୁଁ ସେଠି ଆହୁରି କଦର୍ଯ୍ୟ ପରିସ୍ଥିତି ଫେସ୍ କରିଥିଲି, ଯାହା ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ତ ବାଧ୍ୟ ହେଇକିରି 2016 ମସିହାରେ ମୋତେ ଏଠିକି ଆସିବାକୁ ପଡ଼ିଥିଲା ପୁଣି ଥରେ। ତ ଏଇଭଳି ଭାବରେ ମୋ ଛୁଆ ମାନେ ଜନ୍ମରୁ, ପେଟରେ ଥିଲାବେଳୁ, ଜନ୍ମ ପରେ ବହୁତ କଷ୍ଟ ପାଇଛି, ଯାହାକି ମୁଁ ଯଦି ସେଇଟା କହି ତ ଏତେ ଜିନିଷ କହିବା ସମ୍ଭବପର ନୁହେଁ। ତଥାପି ସେମାନଙ୍କୁ ନେଇକି ଏକା ସର୍ଭାଇଭ୍ କରିବା, ଏକା ଷ୍ଟ୍ରଗଲ୍ କରିବା ବହୁତ କଷ୍ଟଦାୟକ ଜିନିଷ। ଯେତେ ଆମେମାନେ ସ୍ମାର୍ଟ ହେଇଥାଉ, ଯେତେ ଆମେମାନେ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରିଥାଉ, ତଥାପି ଗଲେ ଗୋଟେ ମେଲ୍ ପାର୍ଟ ସବୁବେଳେ ଆମେ ନିଡ଼୍ କରିଥାଉ, କାରଣ ସବୁ ଜିନିଷ ନିଜେ କରିବା ସମ୍ଭବପର ନୁହେଁ। ହୁଏତ ବାପା ମା ବଞ୍ଚିଛନ୍ତି ବା ମୁଁ ଏଠି ମ୍ୟାନେଜ୍ କରୁଛି, ତ ସବୁକିଛି ଯେମିତି ଯାହା ହେଇକି ଚାଲିଛି, but this is not good. ଦୁଷ୍ଟ ପିଲା ମଧ୍ୟ ବହୁତ ଭଲ ପିଲା ହେଇଛନ୍ତି। ତେଣୁ ହୋପ୍ ଫର୍ the best. ମୋ ଛୁଆମାନଙ୍କୁ ଆଶୀର୍ବାଦ କରନ୍ତୁ। ଗପ ବହୁତ ଲମ୍ବା ହେଇଗଲା। ମୁଁ ଗପୁଥିଲେ ସେମିତି ଗପୁଥିବି। ତ ଆଜି ପାଇଁ ଏତିକି। Thank you. Jay Jagannath.